ଆରେ ବାଃ, କେତେ ସାରା ଆଉ ସୁନ୍ଦର ସୁନ୍ଦର ଖାଇବା! ମା, ଆଜି କ'ଣ କି ତମେ ଏତେ ସାରା ଖାଇବା ସବୁ ବନେଇଛ ଯେ? ଏତେ ସାରା ଆଉ ସୁନ୍ଦର ସୁନ୍ଦର ଖାଇବା ସବୁ ଦେଖି ମୋ ପାଟିରୁ ତ ଲାଳ ଗଡ଼ିଲାଣି। ହଁ ମା, ସତରେ ଆଜି ସବୁ ବହୁତ ସୁନ୍ଦର ସୁନ୍ଦର ଖାଇବା ବନେଇଛ। ଆମେ ଆଜି ପେଟ ଭରି ଖାଇବା ଖାଇବୁ। ହେଲେ ମା, ତମେ ଜାଣିଛ ଚୁଟକି ଆଜି ବିଦ୍ୟାଳୟରେ କ'ଣ କରିଛି? ବିଦ୍ୟାଳୟ ବଗିଚାରୁ ଫୁଲ ତୋଳି ଚୁଟକି ଖେଳୁଥିଲା। ଗୁରୁଜୀ ଆସି ପଚାରିବାରୁ ଗୁରୁଜୀଙ୍କୁ ମିଛ କଥା କହିଲା। ଗୁରୁଜୀ ସେଥିପାଇଁ ତାକୁ ବହୁତ ଦଣ୍ଡବିଧାନ ମଧ୍ୟ କରିଛନ୍ତି। କି ରେ ଚୁଟକି, ରାଜୁ ଏସବୁ କ'ଣ କହୁଛି? ତୁ କେବେଠାରୁ ମିଛ କହିବା ଶିଖିଗଲୁଣି? ଆଉ ପୁଣି ତା ସହିତ ଚୋରି ବି କରିବା ଆରମ୍ଭ କରିଦେଲୁଣି? ହଁ ଚୁଟକି, ତୁ ଆଜି ଏମିତି କରିବା ଜମା ବି ଠିକ୍ ହେଇନି। ହଉ, ସେ କଥା ଛାଡ଼, ତୁମେମାନେ ଖାଇନିଅ ଆଉ ମୁଁ ତୁମମାନଙ୍କୁ ଏଇ ବାବଦରେ ଏକ ସୁନ୍ଦର ଗପଟିଏ କହୁଛି, ତାକୁ ମନ ଦେଇକି ଶୁଣ। ଗପଟିର ନାଁ ହେଉଛି ମିଛୁଆ ରାଧୁଆ। ଏକ ଗାଁରେ ରାଧୁଆ ନାମକ ଏକ ମେଣ୍ଢା ଜଗୁଆଳି ରହୁଥିଲା। ରାଧୁଆର ପରିବାର ବର୍ଗ ବୋଲି କେହି ନଥିଲେ। ସେ ମେଣ୍ଢାଗୁଡ଼ିକ ପାଳନ କରି ନିଜର ଜୀବିକା ନିର୍ବାହ କରୁଥିଲା। ରାଧୁଆ ପ୍ରତିଦିନ ମେଣ୍ଢାମାନଙ୍କୁ ଜଙ୍ଗଲ ପାଖ ଥିବା ଏକ ପଡ଼ିଆ ନିକଟକୁ ଚରାଇବାକୁ ନେଇଯାଉଥିଲା ଏବଂ ନିଜେ ଏକ ଗଛ ତଳ ଛାଇରେ ବସି ସେମାନଙ୍କ ଉପରେ ନଜର ରଖୁଥିଲା। ଏହା ଥିଲା ରାଧୁଆର ପ୍ରତିଦିନର କାର୍ଯ୍ୟ। ଦିନସାରା ଗଛ ତଳେ ବସି ବସି ରାଧୁଆର ସମୟ ବହୁତ ମୁସ୍କିଲରେ କଟୁଥିଲା। ସେ ବହୁତ ବିରକ୍ତି ଅନୁଭବ ମଧ୍ୟ କରୁଥିଲା। ଗଛ ତଳେ ବସି ବସି ରାଧୁଆ ଭାବୁଥିଲା, କେବେ କେଜାଣି ମୋ ଜୀବନର ଦିନ ସବୁ ମଜାରେ କଟିବ। ଗୋଟେ ଦିନ ମେଣ୍ଢାମାନଙ୍କୁ ଚରଉଥିବା ସମୟରେ ରାଧୁଆ ମୁଣ୍ଡରେ ଏକ ବୁଦ୍ଧି ଆସିଲା ଆଉ ସେ ଜୋରରେ ଚିଲେଇ କହିବାକୁ ଲାଗିଲା, ବାଘ ଆଇଲା ରେ, ବାଘ ଆଇଲା, ବଞ୍ଚାଅ ବଞ୍ଚାଅ, କେହି ତ ମୋତେ ଏଇ ବାଘ ନିକଟରୁ ବଞ୍ଚାଅ ବଞ୍ଚାଅ। ସେଠାରୁ କିଛି ଦୂରରେ କୃଷକମାନେ ନିଜ କ୍ଷେତ ଜମିରେ କାମ କରୁଥିଲେ। ରାଧୁଆର ଡାକ ଶୁଣି ତାକୁ ସାହାଯ୍ୟ କରିବା ପାଇଁ କୃଷକମାନେ ନିଜର କାମ ଛାଡ଼ି ଦୌଡ଼ି ଆସିଲେ। କିନ୍ତୁ ସେଠାରେ ପହଞ୍ଚିଲା ବେଳକୁ ରାଧୁଆ ସେମାନଙ୍କୁ ଦେଖି ଜୋରରେ ଠୋ ଠୋ ହୋଇ ହସିବାକୁ ଲାଗିଲା। କୃଷକମାନେ ରାଧୁଆ ଉପରେ ବହୁତ ରାଗିଲେ ଆଉ ଏପରି କାମ କେବେ ନ କରିବା ପାଇଁ ତାକୁ ଚେତାବନୀ ଦେଇ ସେଠାରୁ କୃଷିକ୍ଷେତ୍ରକୁ ଫେରିଗଲେ। ରାଧୁଆକୁ ଏସବୁ କରି ବହୁତ ମଜା ଆସିଲା। ସେଥିପାଇଁ ସେ କୃଷକମାନଙ୍କର କଥାକୁ ଗମ୍ଭୀରତାର ସହିତ ନେଲା ନାହିଁ। କୃଷକମାନଙ୍କର କଥା ନ ଶୁଣି ତା ପରଦିନ ରାଧୁଆ ଠିକ୍ ସେହିପରି ଲୋକମାନଙ୍କୁ ଡାକିବାକୁ ଲାଗିଲା। ବଞ୍ଚାଅ ବଞ୍ଚାଅ, କେହି ତ ବଞ୍ଚାଅ ରେ, ମୋତେ ଏଇ ବାଘ କବଳରୁ କେହି ତ ବଞ୍ଚାଅ। କ୍ଷେତରେ କାମ କରୁଥିବା କୃଷକମାନେ ରାଧୁଆର କିଛି କ୍ଷତି ହୋଇଯିବା ଆଶଙ୍କାରେ ସେଠାକୁ ଦୌଡ଼ି ଆସିଲେ, ଯାହାଙ୍କୁ ଦେଖି ରାଧୁଆ ପୁଣି ଥରେ ଜୋରରେ ଠୋ ଠୋ ହୋଇ ହସିବାକୁ ଲାଗିଲା। ପୂର୍ବ ପରି କୃଷକମାନେ ତା ଉପରେ ବହୁତ ପାଟି କରି ରାଗି ତାକୁ ଚେତାବନୀ ଦେଇ ସେଠାରୁ ଚାଲିଗଲେ। କିନ୍ତୁ ରାଧୁଆକୁ ସେସବୁରୁ କିଛି ବି ଫରକ ପଡ଼ିଲାନି। ପ୍ରତିଦିନ ସେ ଏମିତି ଭାବରେ କୃଷକମାନଙ୍କୁ ହଇରାଣ କରିବାକୁ ଲାଗିଲା। ପିଲାଟିର କିଛି କ୍ଷତି ହୋଇଯିବା ଆଶଙ୍କାରେ କୃଷକମାନେ ରାଧୁଆର ଡାକରେ ସବୁବେଳେ ଆସୁଥିଲେ। କିନ୍ତୁ ସେମାନେ ଏସବୁରୁ ବହୁତ ବିରକ୍ତ ହୋଇଯାଇଥିଲେ। ଦିନେ ରାଧୁଆ ଗଛ ତଳ ଏକ ଛାଇରେ ବସି ବଂଶୀ ବଜାଉଥିଲା। ସେହି ସମୟରେ ସତକୁ ସତ ଏକ ବାଘ ତା ଆଗକୁ ଚାଲି ଆସିଲା। ବାଘକୁ ଦେଖି ନିଜକୁ ବଞ୍ଚାଇବା ପାଇଁ ରାଧୁଆ ବହୁତ ଜୋରରେ ଚିତ୍କାର କରି ଗାଁ ଲୋକମାନଙ୍କୁ ଡାକିବାକୁ ଲାଗିଲା। ବଞ୍ଚାଅ ବଞ୍ଚାଅ, କେହି ତ ବଞ୍ଚାଅ ରେ, ବାଘ ମୋତେ ଖାଇଦବ ରେ, କେହି ତ ବଞ୍ଚାଅ। କିନ୍ତୁ ପ୍ରତିଦିନ ଭଳି ରାଧୁଆ କୃଷକମାନଙ୍କ ସହିତ ବଦମାସି କରୁଥିବ ବୋଲି ଭାବି କେହି ବି କୃଷକ ଆଉ ତା ପାଖକୁ ଗଲେ ନାହିଁ। ବାଘଟି କିଛି ମେଣ୍ଢାମାନଙ୍କୁ ମାରି ଖାଇବା ସହିତ ରାଧୁଆକୁ ମଧ୍ୟ ଜୀବନରୁ ମାରିଦେଲା। ରାଧୁଆର ପାଟି ଆଉ ନ ଶୁଭିବାରୁ ଗାଁ ଲୋକମାନେ କଥାବାର୍ତ୍ତା ହୋଇ ଆସି ଦେଖିଲା ବେଳକୁ ରାଧୁଆର ଖଣ୍ଡିଆ ଖାବରା ଦେହଟି ମାଟି ତଳେ ପଡ଼ିଛି। ଏହା ଦେଖି ସବୁ ଗାଁ ଲୋକ ବହୁତ ମନ ଦୁଃଖ କଲେ ଓ ତା'ର ମିଛ କହିବା ଗୁଣ ଯୋଗୁଁ ସେ ଆଜି ଦଣ୍ଡ ପାଇଲା ବୋଲି ସମସ୍ତେ କ'ଣ କଥାବାର୍ତ୍ତା। ଚୁଟକି, ଗପରୁ କିଛି ବୁଝିପାରିଲୁ ତ? ହଁ ମା, ମୁଁ ସବୁ ବୁଝିଗଲି। ଆଉ କେବେ ବି କେବେ ବି ମିଛ କହିବିନି। କାଲି ଗୁରୁଜୀଙ୍କ ପାଖକୁ ଯାଇ ଗୁରୁଜୀଙ୍କୁ ମିଛ କହିଥିବା ଯୋଗୁଁ କ୍ଷମା ମାଗିନେବି, ଆଉ ତମ କଥା ସବୁବେଳେ ମାନିବି। ହଉ ତାହେଲେ ତୁମେମାନେ ଏବେ ଜଲ୍ଦି ଜଲ୍ଦି ଖାଇବା ସାରିନିଅ।